Welcome or welcome back to my mini vlog. ଆଜି ସକାଳୁ ସକାଳୁ ଆମେ ମନ୍ଦିର ଆସିଛୁ, କାହିଁକି ନା ଆଜି ମୋ ଭଉଣୀର ଜନ୍ମଦିନ। ହେଲେ ଏହା ପଛର ଅସଲ କାହାଣୀ ଆପଣମାନେ ଜାଣିନାହାନ୍ତି। ଏ ଯେଉଁ ବର୍ଥଡେ ଗାର୍ଲକୁ ଆପଣମାନେ ଦେଖୁଛନ୍ତି, ଏ ମହାଶୟା ସକାଳୁ ସକାଳୁ ମନ୍ଦିର ଆସିବାକୁ ଜମା ରାଜି ନଥିଲେ। କୁମ୍ଭକର୍ଣ୍ଣ ଭଳି ଶୋଇଥିଲେ। ମୁଁ ତାଙ୍କୁ ଟାଣି ଟାଣି ଏଠିକି ଧରିକି ଆସିଛି। ଆପଣମାନେ ନିଜ ଜନ୍ମଦିନରେ କୁମ୍ଭକର୍ଣ୍ଣ ଭଳି ଘରେ ଶୁଅନ୍ତି ନା ମନ୍ଦିର ଆସନ୍ତି, କମେଣ୍ଟରେ କହିବେ। ତ ସାଙ୍ଗମାନେ, ଆମର ମନ୍ଦିର ଦର୍ଶନ ଭଲରେ ହେଇଗଲା। ଆମେ ଏବେ ମନ୍ଦିର ବେଢ଼ାରେ ଟିକେ ଶାନ୍ତିରେ ବସିଛୁ। ତ ଚାଲନ୍ତୁ, ଆମ ବର୍ଥଡେ ଗାର୍ଲଙ୍କୁ କିଛି କୋଶ୍ଚିନ୍ ପଚାରିବା, ସେ କ'ଣ ଆନ୍ସର ଦେଉଛି। ଆଚ୍ଛା, ସବୁ ବର୍ଷ ତ ତୁ ପାର୍ଟି କରୁ, ଏଥର ମନ୍ଦିର ଆସିବା ତ କେମିତି ଲାଗୁଛି? ସତ କହିବାକୁ ଗଲେ ବହୁତ ଶାନ୍ତି ଲାଗେ। ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ ମିଳିଗଲା। ଆଚ୍ଛା, ସେ ସବୁ ତ ଠିକ ଅଛି। ଭଗବାନଙ୍କୁ ଆଖି ମୁଜି ଯୋଉ ମାଗୁଥିଲୁ, ସେଟା କ'ଣ ମାଗୁଥିଲୁ? ସେଇଟା କହିହବନି, ସିକ୍ରେଟ ଅଛି। ଭଗବାନଙ୍କୁ ତ ମାଗିଲୁ, ଆଉ ମତେ କ'ଣ ମାଗିବ ମାଗିଦେ, ନହେଲେ ପରେ କହିବୁ କି ଆଉ କିଛି ଦେଲିନି ବୋଲି। ଜନ୍ମଦିନରେ ଯୋଉ ପ୍ରଥମ ୱିଶ ଜଣେଇଲୁ, ସେଇଟା ବହୁତ ଖୁସି ଲାଗିଲା। ଆଉ ଯଦି ଗିଫ୍ଟ ଦେବୁ, ତାହେଲେ ସେଇଟା ବଡ ହୋଇଥିବା ଦରକାର। ତ ସାଙ୍ଗମାନେ, ଭଉଣୀ ମାନଙ୍କର ଗିଫ୍ଟ ଡିମାଣ୍ଡ କେବେ କମିବନି। ଆଜି ତ ତାର ଦିନ, ଯାହା ମାଗିବ ଦବାକୁ ପଡିବ। ଆଉ ସିଏ କଣ ମାଗୁଛି, ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗରେ ଦେଖେଇବି। ରହୁଛି, ଦେଖା ହବା ପୁଣି ନେକ୍ସଟ ବ୍ଲଗରେ। ରାଧେ ରାଧେ।